ରାଜ୍ୟରେ 46,000 ମାଟ୍ରିକ ପରୀକ୍ଷାର୍ଥୀ ଉଭାନ। କୁଆଡ଼େ ଗଲେ ଏତେ ସଂଖ୍ୟକ ପରୀକ୍ଷାର୍ଥୀ? ନାମ ପଞ୍ଜୀକରଣ ସତ୍ତ୍ୱେ କାହିଁକି ଦେଲେ ନାହିଁ ପରୀକ୍ଷା? ଏବେ ସୁଦ୍ଧା ପରୀକ୍ଷା ଦେଇନଥିବା ଛାତ୍ରଛାତ୍ରୀଙ୍କ ପ୍ରକୃତ ସଂଖ୍ୟା କେତେ? ପ୍ରଶ୍ନ କଲେ କାହିଁକି ଚିହିଁକି ଉଠୁଛନ୍ତି ବୋର୍ଡ ସଭାପତି? ଗୋଟେ କଥା ହେଉଛି କିଛି କହିବିନି, କାହିଁକି ନା ଆମର ଆବସେଣ୍ଟ ଜଣାପଡ଼ିବ ଆମର ଯେତେବେଳେ ରେଜଲ୍ଟ ପ୍ରୋସେସିଂ ବର୍ତ୍ତମାନ ସୁଦ୍ଧା କହୁଛି ପରା ଯେତେବେଳେ ରେଜଲ୍ଟ ପ୍ରୋସେସିଂ ହେବ ଜଣାପଡ଼ିବ। ବର୍ତ୍ତମାନ ସୁଦ୍ଧା ସାର୍ ଆପଣ ଫାଷ୍ଟ ଡେରେ କହିଥିଲେ ଯେତେବେଳେ ପରୀକ୍ଷା ସରିବ 2 ଘଣ୍ଟା ପରେ ଅପଡେଟ୍ ହେବ କେତେ ପିଲା ଆବସେଣ୍ଟ। ଏବେ ଆପଣ ସେଗୁଡ଼ା ବେସିକାଲି ଆମର ମାଲ୍ ପ୍ରାକ୍ଟିସ୍ ଜିନିଷଟା ଆସୁଛି, ପ୍ରେଜେଣ୍ଟ ଆବସେଣ୍ଟ ଯଦିଓ କହିଛୁ ସେ ଫିଗର ଆମେ ପାଇପାରୁନାହୁଁ ରେଗୁଲାରଲି। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ 46,000 ପରୀକ୍ଷାର୍ଥୀ ଅନୁପସ୍ଥିତ ଥିବା ନେଇ ପ୍ରଶ୍ନ କରିବାରୁ କିଛି ଏଭଳି ପ୍ରତିକ୍ରିୟା ଦେଉଛନ୍ତି ବୋର୍ଡ ସଭାପତି। ଚଳିତ ବର୍ଷ ପରୀକ୍ଷା ସରିବା ପରେ ଅନୁପସ୍ଥିତ ପିଲା ସଂଖ୍ୟା ବୋର୍ଡକୁ ଅନଲାଇନରେ ଜଣାଇବାକୁ ବ୍ୟବସ୍ଥା କରିଥିଲେ କର୍ତ୍ତୃପକ୍ଷ। ତେବେ 5ଟି ପରୀକ୍ଷା ସରିବା ପରେ ମଧ୍ୟ କେତେ ପିଲା ଅନୁପସ୍ଥିତ ତାହା ସ୍ପଷ୍ଟ କରିପାରୁନାହାନ୍ତି ବୋର୍ଡ ସଭାପତି। ଏବେ ରେକର୍ଡ ସଂଖ୍ୟକ ପିଲାଙ୍କ ଅନୁପସ୍ଥିତି ପଛର କାରଣକୁ ବି ନେଇ ଚୁପ୍ ଅଛନ୍ତି। କାହିଁକି ଏ ସମ୍ପର୍କରେ କହିବାକୁ ଡରୁଛନ୍ତି ବୋର୍ଡ କର୍ତ୍ତୃପକ୍ଷ? ସେପଟେ ଓଏଚ୍ଆର୍ସିରେ ଅଭିଭାବକ ସଂଘର ମାମଲାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଅଭିଭାବକ ସଂଘର କହିବା କଥା ପିଲା ଏ ଦାଦନ ଖଟିବାକୁ ଯାଇଛନ୍ତି, ତେବେ ବଡ଼ ପ୍ରଶ୍ନ ଏତେ ସଂଖ୍ୟକ ପିଲାଙ୍କ ଫର୍ମ ଫିଲ୍ଅପ୍ କଲା କିଏ? ସେ ଯେଉଁ କହୁଛନ୍ତି ଯେ କିଛି କାରଣସାରେ ହେଇଥାଇପାରେ ଫେକ୍ ଟିଚର ସ୍କୁଲ ଟିଚରରେ ଥାଇପାରନ୍ତି ପିଲା, ପିଲାଙ୍କ ନାଁରେ ଗଣୁଥାଇପାରନ୍ତି, କିନ୍ତୁ 46,000 ଇଣ୍ଟୁ ଯଦି 11 ଧରିବେ ଆପଣ ପାଖାପାଖି 5-6 ଲକ୍ଷ ପିଲା ଏବେ ବାହାରିଲେ, 8 ଲକ୍ଷ ହେବେ ସେ ଡ୍ରପ୍ ଆଉଟ୍। ଆପଣ ଦେଖିବେ ଫାଇନାଲି ସବୁ ହୋଟେଲ ଢାବା ଲଜ୍ ଆପଣଙ୍କର ଯେତେ ବ୍ୟବସାୟ ପ୍ରତିଷ୍ଠାନ ସବୁ ଦୋକାନ ବଜାର ଦେଖନ୍ତୁ ଛୋଟ ପିଲା କାମ କରୁଛନ୍ତି, ତେଣୁ ସେମାନଙ୍କୁ ପୁଣି ଫେରେଇ ନେଇକି ପାଠ ପଢ଼ିବା ଦାୟିତ୍ୱ ରାଜ୍ୟ ସରକାରଙ୍କର, ଓଏଚ୍ଆର୍ସି ଅର୍ଡର୍ ମାନିବାକୁ ମଧ୍ୟ ତାଙ୍କ ଦାୟିତ୍ୱ। ସରକାରୀ ତଥ୍ୟ ଅନୁସାରେ ଚଳିତ ବର୍ଷ 585,730 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଉଛନ୍ତି, ସେ ଭିତରୁ 46,000 ପିଲାଙ୍କ ଅନୁପସ୍ଥିତି ଶିକ୍ଷା ବିଭାଗକୁ ସନ୍ଦେହ ଘେରକୁ ଆଣିଛି। ଯଦି ସମେଟିଭ୍ 1ରେ ଏତେ ସଂଖ୍ୟକ ପିଲା ଅନୁପସ୍ଥିତ ଥିଲେ ତେବେ କାହିଁକି ତଥ୍ୟ ଲୁଚାଇଥିଲେ ବୋର୍ଡ କର୍ତ୍ତୃପକ୍ଷ? ସ୍କୁଲଗୁଡ଼ିକ ସ୍ୱୀକୃତି ବଞ୍ଚାଇବାକୁ ହୋଇନି ତ ଷଡ଼ଯନ୍ତ୍ର? ଛାତ୍ରଛାତ୍ରୀଙ୍କ ପାଇଁ ଥିବା ସରକାରୀ ଯୋଜନାର ଲାଭ ହାତେଇବାକୁ ହୋଇଛି କି ଚଞ୍ଚକତା? ଆଗରୁ ପିଲାମାନେ ନ ପଢ଼ିକିରି ବି ପରୀକ୍ଷା ଦେବାକୁ ଆସୁଥିଲେ, ସେମିତି ଧରପଗଡ଼ ହେଉଥିଲା, ସେଥିପାଇଁ ବୋର୍ଡ ଗୋଟେ ଏନ୍ରୋଲମେଣ୍ଟ ବ୍ୟବସ୍ଥା କରିଥିଲା, 9th କ୍ଲାସ୍ରେ ପିଲାଙ୍କର ଏନ୍ରୋଲମେଣ୍ଟ ହେଲା। ବର୍ତ୍ତମାନ ଏଇଟା କରାହେଇଛି ମୁଁ ଭାବୁଛି ଏଇଥିପାଇଁ ଯେ ସ୍କୁଲ 1ରେ ଗ୍ରାଣ୍ଟିନ୍ ଏଡ୍ ବନ୍ଦ ହେବନି ଅଧିକା ପିଲା ପଢ଼ିଲେ, 2ରେ ଯେଉଁ ମର୍ଜର ହେଇଯାଉଛି ଯେଉଁ ସ୍କୁଲରେ କମ୍ ପିଲା ଅଛନ୍ତି ପାଖ ସ୍କୁଲ ସେ ସ୍କୁଲକୁ ବନ୍ଦ କରିକି ସେ ପିଲାଙ୍କୁ ପାଖ ସ୍କୁଲକୁ ନେଇଯାଉଛନ୍ତି, ସେ ପ୍ରକାର ବ୍ୟବସ୍ଥା ହେବନି, ଏଇଥିପାଇଁ ଗୋଟେ ମିଛ ଆଡମିସନ୍ ଦେଖେଇକିରି ସ୍କୁଲମାନେ ଏଇ କାମ କରିଛନ୍ତି। ଅନୁପସ୍ଥିତ ଥିବା 46,000 ପିଲାଙ୍କ ମଧ୍ୟରେ କଟକ ଜିଲ୍ଲାରେ ସର୍ବାଧିକ 1450 ପରୀକ୍ଷାର୍ଥୀ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି, ଏତେ ବଡ଼ ହେରାଫେରି ପଛରେ କିଏ? ଗମ୍ଭୀରତାର ସହ ମାମଲାର ଯାଞ୍ଚ କରିବ ତ ଗଣଶିକ୍ଷା ବିଭାଗ, ଜବାବ ଦେବେ କି ଗଣଶିକ୍ଷା ମନ୍ତ୍ରୀ? କଟକରୁ କ୍ୟାମେରାମ୍ୟାନ୍ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସ ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।